गाइस शुभ सकाळ एबे सकाळ हेलानी जीवा टिके मंदिर आड़े बुलवा बुली देखिक आसवा केमी ये है आम छोटू ये है सोनू जीवा टिके बुलवा देखिया केमी लगुच गाइस एबे आमे पळेबा नहीं बुलवा टिके देखिया कौन केमी धूप बहुत है, धूप ज्यादा है इसलिए हम घूमने जा रहे हैं। चलो जल्दी चलो जल्दी चलो थोड़ा समय चला जाएगा। जल्दी चलो ना म्यूजियम बंद हो जाएगा। म्यूजियम चलो बस चलो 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 पूरा वर्षा पूरा ओला वगैरह पूरा आइलानी रे कौन नई जाई बुलिक आइलानी जीवनी वर्षा केंती वर्षा उठेलानी केंती देखिल हाँ इंडिया केते गोटे हेगला केते डिफरेंस गोटे जीतीगला बुमरा विकेट केते 64 ना केते एमती बाड़े थला दुईटा विकेट रे कोन केंती जीतीगले मैं जान नहीं सकाळ सकाळ गाँव अनुभूति देखो एबे दी गाई लड़े लगी ओ हे जाओ सकाळू सकाळू छेली गाई सब चरिया लगे पुलिस ऑफिसर तला नहीं जाऊँ देखो तला बुआ चली एटा आम महाराज का दुकान आम गाँ रास्ता अलग प्रकार व्यू गाइस ये है आम गाँ शनि मंदिर ये माँ सिद्धेश्वरी माँ ये साई बाबा आज नई रे पानी बढ़ी बोली मो बड़ मत जगिया लगी आई हनुमान मंदिर कौटी खाल गाइस नई रे पानी बढ़ी देखिया राहुल कौड़ा आई जीव सेपटे पशिकी देखिया एबे बड़ा पा जाती नई की आम जा पशिकी ए गाइस एबे नई की जीवा नई रे पानी देखिया चलो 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 चप्पल धरिकी बाहर से नई की जीवा पानी देखिया चाइना देखिकी पानी बहुत है रे गाइस मु तो पूरा उदा ही गली हाँ पानी माने ओला प्रकार पूरा पानी रे
ଦୋଳି ପଡ଼ିଛି ଏଠି ଦୋଳି ପଡ଼ିଛି କିନ୍ତୁ ଖେଳିବା ଲାଗି କେହି ଲୋକ ନାହାନ୍ତି। ଇଆଡ଼େ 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 ଏପଟେ ଏଇଠି ପାଣି ଯାଇ ଦେଖି ଆସିବା କେତେ ନଈରେ ପାଣି ବଢ଼ିଲାଣି। କାହିଁକି ନା ପହଁରା ଶିଖିଛ? ନଖ ବାଜିକି ଗୋଡ଼ ଛିଡ଼ିଗଲା। ଚାଲ କୋଉ ପଟେ ଯିବା? ଗାଇସ୍ ଏଇ ଦେଖ ଆମ ପାଳ ପୁରା କେମିତି ହେଇଛି। ଇଏ ହେଲା ଆମ ଚାଇନାରୁ ଇଏ ଧରା ହେଇକି ଆଇଛି। ଇଏ ରାହୁଲ। ଭିଉ ଦେଖ ଗାଇସ୍ ଭିଉ କେମିତି ହେଇଛି। ଗାଇସ୍ ନଈରେ ପାଣି ପୁରା ଅଲଗା ପ୍ରକାର ପୁରା ପ୍ରାଣୀ। ଏଇ ଯୋଉ ନଈ ଦେଖୁଛୁ ଏଇଠି ସେ କୁମ୍ଭୀର ଟାଣିକି ନେଇଯାଇଥିଲା ସେ ସ୍ତ୍ରୀ ଲୋକଟାକୁ। ପାଣି ମାନେ ଜାଣିପାରୁଛନ୍ତି ତ କୋଉ ଭଳିଆ ପାଣି ହୋଇଛି। ପୁରା ପାଣି ପୁରା ଅଲଗା ପ୍ରକାର। ଏଇଟା ନଈ ବଢ଼ିର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ପାଗ ପୁରା ଅଲଗା ପ୍ରକାର ପୁରା ପାଗ ହେଇଛି। ପାଗ ପୁରା ଅଲଗାକୁ ନଈରେ ପୁରା ପାଣି ବି ଅଲଗା। ଜାମୁକୋଳି ବି ଗଛ ହେଇଛି। ଯିବା ତାଙ୍କ ବାଡ଼ି ନା ଆମେ ପଳେଇବା ଏପଟେ ବୁଲିକି ଯିବା ଯୋଉପଟେ ପାଣି ଆସୁଛି ଦେଖି। ଏପଟେ ନ ଯାଇକି ଏଇପଟେ ଦେଇକି ଯିବା ଦେଖିବା କେମିତି ପାଣି ବଢୁଛି କଣ ହଉଛି ଦେଖିବା। ନଈରେ ତ ପାଣି ବଢି ଚାଲିଛି। ଭିଉ ଦେଖନ୍ତୁ ଆମର ଏଇଟା ଜଙ୍ଗଲ କହିଲେ ନ ଚଳେ। ପୁରା ଭିଉ ପୁରା ଅଲଗା ତୋଟା। ଏଇଟା କି ଜାଗା? ଏଇଟା ଆମ୍ବ ତୋଟା। ଖାଲି ଆମ୍ବ ତାଳ ଗଛ ଭାଇ ଆପଣ। କାଦୁଅ ହେଇଛି ପଡ଼ିଯିବା କି? ଗାଇସ୍ ଦେଖିପାରୁଛନ୍ତି ତ ଆପଣ କେମିତି ହେଇଛି ଜାଗା। ଅଲଗା ପ୍ରକାର ପୁରା। ପଡ଼ିବା ମାନେ ଡାଇରେକ୍ଟ ଘରକୁ ନା। ଗାଇସ୍ ପୁଣି ମିଳିବା। ଗାଇସ୍ ନଈରେ ପାଣି ପ୍ରବଳ। ଇଏ ଛୁଆ ପଡ଼ିଲେ ତାଙ୍କ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କାଦୁଅ। ମୁଁ ବାରମ୍ବାର କହୁଛି ଦେଖିକି ଯିବା ନଈ ପାଣି ବଢ଼ିଛି ଯିବା ନାହିଁ। ନା ଆମେ ଯିବା ନଈରେ ପାଣି ବୁଲିବା। ଏ ଦେଖନ୍ତୁ ଆକୁ ଦେଖନ୍ତୁ ଖାଲି କାଦୁଅ ହିଁ କାଦୁଅ। ଟୋଟାଲି କିଛି ରଖେଇ ଦେଇ ଦେଉନାହାନ୍ତି। ଆମେ ବୁଲିବୁ ମାନେ ବୁଲିବୁ କ'ଣ କରିବା? ଛୁଆ ବୁଲିବାକୁ ପଡ଼ିବ। ଗାଇସ୍ ଇଏ ହେଲା JRBC ହୋମ୍ ଗ୍ରାଉଣ୍ଡ। ଦେଖନ୍ତୁ ତା ଅବସ୍ଥା ଟିକେ କେମିତି ହେଇଛି। ବର୍ଷା ମାନେ ଏବେ ଟୋଟାଲି ଦେଖା ଦର୍ଶନ ନାହିଁ କାହାରିଙ୍କର। ଖାଲି ବର୍ଷା କମି ସାରିଲା ପରେ ତାପରେ ଦେଖିବେ ଲୋକ ପ୍ରବଳ। ଦେଖନ୍ତୁ ଏବେ ମାଛ ଧରା ହବ। ଆମ ଏଇ ନଈଟାରେ କୁମ୍ଭୀର ମାନେ ବୁଲୁଛନ୍ତି। ସେଇଟା ସେ ସ୍ତ୍ରୀ ଲୋକକୁ ବି ନେଇଗଲେ। କେହି କିଛି କରିପାରିଲେନି। ଆଖି ସାମ୍ନାରେ ବୁଡ଼ିକି ମରିଗଲେ। ଦେଖନ୍ତୁ ଏଇପଟେ ଏବେ ପାଣି ପଶିବାରେ ଲାଗିଛି। ବନ୍ୟା ପାଣି। ନା ଗାଇସ୍ କହୁଛନ୍ତି ଆହୁରି ବୁଲିବା ଲାଗି। ମୁଁ ତ ଥକି ସାରିଲିଣି ବୁଲି ଆଉ ବୁଲି ହବନି। ଏଇପଟେ ଖାଲି ଦେଖି ଦେଇକି ପଳେଇବା। ଏଇ ପାଣିରେ ପଶିକି ପଳେଇବା। କେତେ ଆଡ଼େ ବୁଲି ହବନି। ଗାଇସ୍ ଦେଖିପାରୁଛନ୍ତି ତ ପାଣି ସୁଅ ଏବେ ଦେଲାଣି। ପାଣି ସୁଅ କେମିତି ଦେଖନ୍ତୁ। ଧୀରେ ଧୀରେ ପାଣି ବଢ଼ିକି ଏଗୁଡ଼ା ସବୁ ବଢ଼ି ଚାଲିଛି ପାଣି। ଚାଲ ଗାଇସ୍ ପୁଣି ଛିଣ୍ଡିଗଲା। ଗାଇସ୍ ପାଣି ଏଇଠି ଆମେ ଭାବିଥିଲୁ କମ୍ ଦେଖିଲୁ ଅଧିକା। ଗାଇସ୍ ଏବେ ବର୍ଷା ଆରମ୍ଭ ହେଇଗଲାଣି। ସନ୍ଧ୍ୟା ଟାଇମ୍ ହେଇଗଲାଣି ବର୍ଷା ଆରମ୍ଭ ହେଇଗଲାଣି।
ଏବେ ଯିବା ଟିକେ ବୁଲିବା ସନ୍ଧ୍ୟାବେଳେ ଜଳଖିଆ ଫଳିଖିଆ ଖାଇବା ପକୁଡ଼ି ଖାଇବା ଦେଖିବା ପକୁଡ଼ି ବର୍ଷା ପାଗକୁ ପକୁଡ଼ି ଓହ ଗାଇସ୍ ପକୁଡ଼ି ମିଳିଲାନି ବରା ମିଳିଲା ବରା ଆଳୁ କଷା ଯାହା ହଉ ଖାଇଦବା କଥା ଆଉ